ବିବାହ ପରେ ଆମେ ପ୍ରାୟ ଦେଖିବାକୁ ପାଇଥାଉ ଅଧିକାଂଶ ମହିଳା ମେଦ ବହୁଳତାର ଶିକାର ହୋଇଥାନ୍ତି। ଏହା ପ୍ରାୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଗୋଟିଏ ଅଧ୍ୟୟନ ଅନୁସାରେ ବିବାହର ପାଞ୍ଚ ବର୍ଷ ମଧ୍ୟରେ ପାଖାପାଖି 82% ଦମ୍ପତିଙ୍କର ଓଜନ 5-10 କିଲୋ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ଏଥିରେ ଅଧିକ ସଂଖ୍ୟା ମହିଳାଙ୍କର ରହିଛି। ଏହି ଗବେଷଣାରେ ଦେଖିବାକୁ ମିଳିଥିଲା ଯେ ମହିଳାଙ୍କ ଓଜନ ତାଙ୍କ ସ୍ୱାମୀଙ୍କ ଓଜନ ଠାରୁ ଅଧିକ ବଢ଼ିଥିଲା। ତେବେ ଆସନ୍ତୁ ଜାଣିବା କାହିଁକି ମହିଳାମାନଙ୍କ ଓଜନ ବିବାହ ପରେ ବୃଦ୍ଧି ହୋଇଥାଏ। ବିବାହ ପରେ ଝିଅମାନେ ନିଜର ଫିଟନେସକୁ ଧ୍ୟାନ ଦେଇ ନଥାନ୍ତି। ସେମାନଙ୍କୁ ଶ୍ୱଶୁର ଘର ଲୋକ କିମ୍ବା ସ୍ୱାମୀଙ୍କ ଇଚ୍ଛାରେ ରହିବାକୁ ପଡ଼ିଥାଏ, ଯେଉଁଥିରେ ସେମାନଙ୍କ ଫିଟନେସ୍ ରୁଟିନ୍ ମଧ୍ୟ ରହିଥାଏ, ଯେଉଁ କାରଣରୁ ସେମାନେ ନିଜ ପାଇଁ ସମୟ ମଧ୍ୟ ବାହାର କରିପାରନ୍ତିନି। ବିବାହ ପରେ ଝିଅମାନେ ଅଧିକ ଷ୍ଟ୍ରେସ୍ର ସମ୍ମୁଖୀନ ହୋଇଥାନ୍ତି, ଯାହାଦ୍ୱାରା ସେମାନେ ଓଜନ ବୃଦ୍ଧିର ଶିକାର ହୋଇଥାନ୍ତି। ଷ୍ଟ୍ରେସ୍ ମଣିଷକୁ ଅଳସୁଆ କରିଦେଇଥାଏ ଓ ଓଜନ ବୃଦ୍ଧିର ଶିକାର କରାଇଥାଏ। ବିବାହ ପରେ ସେକ୍ସ କାରଣରୁ ଦୈନନ୍ଦିନ ଜୀବନରେ ଶରୀର ମଧ୍ୟରେ କିଛି ନା କିଛି ଅସୁବିଧା ଲକ୍ଷ୍ୟ କରିବାକୁ ପଡ଼ିଥାଏ, ଯେଉଁ କାରଣରୁ ଓଜନ ବୃଦ୍ଧି ହୋଇଥାଏ। ଏହାଛଡ଼ା ମହିଳାମାନେ ଗର୍ଭ ନିରୋଧକ ସେବନ କରିବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ହରମୋନ୍ ଇମ୍ବାଲାନ୍ସ ମଧ୍ୟ ମହିଳାମାନଙ୍କ ଓଜନ ବୃଦ୍ଧିର କାରଣ ହୋଇଥାଏ।